ଭାରତକୁ ଦାରିଦ୍ର୍ୟ ମୁକ୍ତ କରିବାକୁ ମୋଦି ସରକାରଙ୍କ ବଡ଼ ଅଭିଯାନ। ଢେଙ୍କାନାଳ ଓ ସମ୍ବଲପୁରରେ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କଲେ ଉଦ୍ଘାଟନ। ସମ୍ବଲପୁର ଓ ଦେବଗଡ଼ର 70,000 ହିତାଧିକାରୀଙ୍କୁ 2,299 କୋଟିର ଋଣ ସହାୟତା ପ୍ରଦାନ। ଧର୍ମେନ୍ଦ୍ର କହିଲେ ଭାରତକୁ ଆତ୍ମନିର୍ଭର କରିବାକୁ ବଟମ୍ ଅପ୍ ପିରାମିଡ୍କୁ ଦିଆଯାଉଛି ପ୍ରାଧାନ୍ୟ। ଢେଙ୍କାନାଳ ଓ ଅନୁଗୁଳର ବି 2,00,000 ହିତାଧିକାରୀଙ୍କୁ ହୋଇଛି 2,500 କୋଟିର ଋଣ ଅନୁମୋଦନ। ଢେଙ୍କାନାଳ ପଲିଶ୍ରୀ ମେଳା ପଡ଼ିଆରେ ଅନୁଷ୍ଠିତ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାର ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି ପିଏମ୍ ମୋଦିଙ୍କ ଲକ୍ଷ୍ୟ ଅନୁସାରେ ସମାଜର ତୃଣମୂଳ ସ୍ତରରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା କିପରି ସର୍ବୋତ୍ତମ ଭାବେ ପହଞ୍ଚିପାରିବ ଓ ଲାଗୁ ହୋଇପାରିବ ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 2023 ଏପ୍ରିଲରୁ ଜୁଲାଇ ମଧ୍ୟରେ ଓଡ଼ିଶା ସମଗ୍ର ଦେଶରେ ସାମାଜିକ ସୁରକ୍ଷା ଯୋଜନା PMSBY ପ୍ରଥମ ଓ PMJJBY ତୃତୀୟ ସ୍ଥାନ ହାସଲ କରିଛି। ଏହି ଅଭିଯାନରେ ଚଳିତ ବର୍ଷ January 15 ସୁଦ୍ଧା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ 1,95,497 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2,537 କୋଟି ଟଙ୍କାର ଋଣ ଅନୁମୋଦନ ହୋଇଛି। ମହିଳା SHG, କିଷାନ କ୍ରେଡିଟ୍ କାର୍ଡ, ଷ୍ଟାଣ୍ଡଅପ୍ ଇଣ୍ଡିଆ, PMEJP, PM ମୁଦ୍ରା ଯୋଜନା, PM ସ୍ୱନିଧି ଯୋଜନା ସହ ଗୃହ ଋଣ ଓ ଶିକ୍ଷା ଋଣ ଆକାରରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏଇଠି ଢେଙ୍କାନାଳ ଅନୁଗୁଳ ଜିଲ୍ଲାର 1,95,000 ଲାଭାର୍ଥୀଙ୍କୁ 2,537 କୋଟି ଟଙ୍କାର ଲାଭ ଏବେ ଉପଲବ୍ଧ କରାଯିବ। ଆଜି ମୋ ପାଇଁ ଏ ରାମ ମନ୍ଦିରର ଲୋକାର୍ପଣର ପୂର୍ବାହ୍ନରେ ଓଡ଼ିଶାର 4 ଜିଲ୍ଲାରେ 2,65,000 ଲାଭାର୍ଥୀମାନଙ୍କୁ ପାଖାପାଖି 5,000 କୋଟି ଟଙ୍କା ସେବା କରିବାର ଅବସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ, ପଙ୍କଜ ଚୌଧୁରୀ ମହାଶୟ, ବ୍ୟାଙ୍କିଂ ବିଭାଗର ସବୁ ଅଧିକାରୀମାନଙ୍କୁ ମୁଁ ଓଡ଼ିଶା ତରଫରୁ ଯେତେ ବି କୃତଜ୍ଞତା ଜଣାଇଲେ କମ୍ ହବ ବନ୍ଧୁମାନେ। ସେହିପରି ସମ୍ବଲପୁର ରେମେଡ଼ ଛକଠାରେ ଆୟୋଜିତ ଋଣ ମେଳା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମକୁ ବି ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ ଭାରତକୁ ଆତ୍ମନିର୍ଭର କରିବାକୁ ବଟମ୍ ଅଫ୍ ପିରାମିଡ୍ ବା ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କ ଦାୟିତ୍ୱ ନେବାକୁ ପ୍ରତିଜ୍ଞା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପୂର୍ବରୁ 100 ଟଙ୍କା ଜମା କଲେ 30-35% ଋଣ ଦିଆଯାଉଥିଲା। ମୋଦି ସରକାରରେ 100 ଟଙ୍କା ଜମା ମୂଲ୍ୟରେ ହାରାହାରି 61% ଋଣ ଦିଆଯାଉଛି। ମୋଦି ସରକାରଙ୍କ ସଫଳ ନୀତି ଓ କଲ୍ୟାଣକାରୀ ଯୋଜନା କାରଣରୁ ଦେଶର 24.8 କୋଟି ଏବଂ ଓଡ଼ିଶାରେ ପ୍ରାୟ 1 କୋଟି ଲୋକ ଦାରିଦ୍ର୍ୟମୁକ୍ତ ହୋଇଛନ୍ତି। ପୂର୍ବରୁ ଓଡ଼ିଶାରେ ଋଣ ସହାୟତା 67,000 କୋଟି ଟଙ୍କା ଥିବାବେଳେ ମୋଦି ସରକାର ଏହା 3 ଗୁଣା ବଢ଼ି 2,14,000 କୋଟିରେ ପହଞ୍ଚିଛି। 2014 ପର୍ଯ୍ୟନ୍ତ ଓଡ଼ିଶାରେ 4,338 ବ୍ୟାଙ୍କ ଥିଲା। ବିଗତ 10 ବର୍ଷରେ 1,500 ଅଧିକ ବ୍ୟାଙ୍କ ଶାଖା ଖୋଲିଛି। ମୋଦିଙ୍କ ଶାସନରେ ଗରିବ ମହିଳା ଚାଷୀ ଓ ଯୁବକଙ୍କ ସମେତ କୌଳିକ ବୃତ୍ତିଧାରୀମାନଙ୍କୁ ସ୍ୱଳ୍ପ ସୁଧରେ ଋଣ ସହାୟତା ଯୋଗାଇ ଦିଆଯାଉଥିବାରୁ ସେମାନେ ଆତ୍ମନିର୍ଭର ହେଉଛନ୍ତି। ଏହି ମେଳା ମାଧ୍ୟମରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ପ୍ରାୟ 70,699 ହିତାଧିକାରୀଙ୍କୁ 2,299 କୋଟି ଟଙ୍କାର ବିଭିନ୍ନ ଋଣ ଓ ସହାୟତା ପ୍ରଦାନ କରାଯାଇଛି। କଂଗ୍ରେସ ସରକାର ସମୟରେ ଓଡ଼ିଶା ଭଳିଆ ରାଜ୍ୟକୁ 67,000 କୋଟି ଟଙ୍କାର ଋଣ ଦିଆଯାଉଥିଲା। ମୁଁ ଯଦି ଆଜି ଏ ବର୍ଷର ହିସାବ ଦେବି, ତାର ଉତ୍ତର ହେଲା 67,000 କୋଟି ଟଙ୍କା ବଢ଼ିକି 3 ଗୁଣ ହେଇଛି, ପାଖାପାଖି 2,14,000 କୋଟି ଟଙ୍କା ଋଣ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ଉଦ୍ୟମୀମାନଙ୍କୁ, ଚାଷୀମାନଙ୍କୁ, ମହିଳାମାନଙ୍କୁ ଋଣ ଉପଲବ୍ଧ କରାଉଛନ୍ତି। ମୁଁ ଯଦି ଓଡ଼ିଶାରେ ବ୍ୟାଙ୍କର ତଥ୍ୟ ରଖିବି, ସ୍ୱାଧୀନତା ପରଠୁ 14 ଓଡ଼ିଶାରେ ମୋଟ 4,338 ବ୍ୟାଙ୍କ ଥିଲା। ଆଜି ଓଡ଼ିଶାରେ ବ୍ୟାଙ୍କର ସଂଖ୍ୟା 6,060 ହେଇଛି। ଇଏ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି।
आईआईएम संबलपुर भारतर सर्वप्रथम क्राफ्ट इनक्यूबेशन सेंटर लोकार्पण करिसंती केन्द्रमंत्री। बयन शिल्पे काम करुवा मातृशक्ति केन्द्र में प्रशिक्षण दिया सर्टिफिकेट प्रदान करा सब कार्यक्रम में केन्द्रमंत्री अर्थराष्ट्रमंत्री पंकज चौधरी जोगद। ढेंकानाळरु तपन दास विप्लव रावलों संबलपुर शुभश्री बारिक मलय भई और संतोष जेना रिपोर्ट अर्गस न्यूज। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।